ଉତ୍କଳ ଦିବସ ଆରମ୍ଭ ଆମର ବାଉଁଶ ପୋତା ହେଇଯାଇଛି। ପୁରା କେମିତି ଲାଷ୍ଟ ଉତ୍କଳ ଦିବସ ପଡ଼ିବା ସେଇପଟରେ ଉତ୍କଳ ଦିବସ এই ଜାଗାରେ ହବ ଏପ୍ରିଲ 1 ରୁ ଷ୍ଟାର୍ଟ ଏପ୍ରିଲ 5 ପର୍ଯ୍ୟନ୍ତ। ଯାଉଛି ଗାଡ଼ି ଆଣିବା ଲାଗି, ଗାଡ଼ି ଆଣିବୁ ସେପଟୁ ଦେଖିବା ବାଲିଯାତ୍ରା ପଡ଼ିଆ ବୁଲେଇବା, ଦେଖିବା କେତେ କ'ଣ ସଜାସଜି ସେ ହେଲାଣି। ଏପଟେ ତ ଖାଲି ବାଉଁଶ ଘର ହେଇଛନ୍ତି ଏବେ। ଆଉ ସାଲେପୁର ସମାରୋହ ଚିତ୍ରତୋଳା ନଦୀ ଭିଡ଼ିଓ ମାଛଟା ଦେଖିବା, ସେ ମାଛଟା ଯାଉଛି ନା ଏଇଠୁ ଟିକେ ମାଛଟା ଯାଉଛି। ସୂର୍ଯ୍ୟଟା ପୁରା ଅଲଗା ପ୍ରକାର ଲାଗୁଛନ୍ତି। ଏ ଫୋନ୍ଟା ଟିକେ ଏତେ ବାଗ ରେଞ୍ଜର ନୁହଁ, ସେଥିପାଇଁ ବାଗ ଆସୁନି, ନହେଲେ ପୁରା ବଢ଼ିଆ ଆକାରରେ ଆସନ୍ତା। ବାଲିଯାତ୍ରା ପଡ଼ିଆ ଦେଖିବା କେତେ ସଜ ହେଲେଣି। ସବୁ ନିଆଁ ଲଗେଇ ସାରିଲେଣି କରରେ। ଏ ଷ୍ଟଲ୍ ସବୁ ବର୍ଷ ତ ଆସେ। ଷ୍ଟଲ୍ ହେଉଛି କ'ଣ କହିଲୁ, ଇଏ ବାଲିଯାତ୍ରା ଷ୍ଟଲ୍ ଭିତରେ ଯୋଉଗୁରା ନଉ, ମଝିରେ ଯୋଉଗୁରା ନଉ ସେଗୁରା ଦୋକାନୀର ଷ୍ଟଲ୍ ସବୁ ଚାଲିଛି। ବଢ଼ିଆ ଚାଲିଛି। ବେଳକୁ କରିବୁ ଲାଇଟ୍ଟା ମାରିବ ଆଉ ମଜା ଲାଗିବ। ଲାଇଟ୍ଟା ସନ୍ଧ୍ୟାବେଳକୁ ଫେରିଲା ବେଳକୁ ମାନେ ବହୁତ ଲାଇଟ୍ ଗେଟ୍ ଗୁଡ଼ାକ ବହୁତ ଦେଇଛି। ଆଉ ପାଖକୁ ପାଖ ଦେଇଛି। ଏଠି ଗୋଟେ ବଡ଼ ଗେଟ୍ ଗୋଟେ କାଢ଼ିବାର ଥିଲା, ଏଇଠି ଗୋଟେ ବଡ଼ ଗେଟ୍ଟା ଯାଉଛି। ଏଇ ମଝିରେ କାଢ଼ିବାର ଥିଲା, ଲଗଉଥିଲା। ବଡ଼ ଗେଟ୍ କାମ ଚାଲିଛନ୍ତି।